ସାଙ୍ଗମାନେ, ଆପଣ ଜାଣନ୍ତି କି ଜଣେ ନାରୀ ଜଣେ ପୁରୁଷକୁ କେତେ ସମୟ ପାଇଁ ଭଲ ପାଏ? ଜଣେ ପତ୍ନୀ ତାର ସ୍ୱାମୀକୁ କେତେ ଦିନ ପର୍ଯ୍ୟନ୍ତ ଭଲ ପାଇଥାଏ? ଆପଣମାନେ ଦେଖିଥିବେ ଯେ ଲୋକମାନେ ନିଜ ଝିଅମାନଙ୍କୁ କୌଣସି ଏକ ଧନୀ ଘରେ ବିବାହ କରାଇବାକୁ ଚାହାନ୍ତି। ସେମାନେ ଭାବନ୍ତି ଯେ ଝିଅ ଧନୀ ଘରକୁ ଗଲେ ବହୁତ ସୁଖରେ ରହିବ। କିନ୍ତୁ ସାଙ୍ଗମାନେ, ସେ ସୁଖରେ ରହିବ କି ଦୁଃଖରେ ରହିବ, ତାହା କ'ଣ କେହି କହିପାରିବେ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସତ୍ୟ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଯେ ନାରୀମାନେ ପୁରୁଷଙ୍କୁ କେତେ ସମୟ ପର୍ଯ୍ୟନ୍ତ ଭଲ ପାଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହିବି କେଉଁ ନାରୀମାନେ ମୃତ୍ୟୁ ପର୍ଯ୍ୟନ୍ତ ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତି ଏବଂ କେଉଁମାନେ ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସ୍ୱାମୀଙ୍କୁ କେବଳ ଦେଖାଣିଆ ଭଲ ପାଆନ୍ତି। ତେବେ ଚାଲନ୍ତୁ, ଆଜିର କାହାଣୀ ଆରମ୍ଭ କରିବା। ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ପଚାରିଲେ, "ପ୍ରଭୁ, ଆଜି ମୋ ମନରେ ଏକ ବିଚିତ୍ର ପ୍ରଶ୍ନ ଉଠୁଛି।" ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, "ଦେବୀ, ଆପଣଙ୍କର ପ୍ରଶ୍ନ କ'ଣ? ନିସଙ୍କୋଚରେ ପଚାରନ୍ତୁ।" ସତ୍ୟଭାମା ପଚାରିଲେ, "ହେ ନାଥ, ସବୁ ନାରୀ ବା ପତ୍ନୀମାନେ ସେମାନଙ୍କ ସ୍ୱାମୀଙ୍କୁ କେତେ ଦିନ ଯାଏଁ ଭଲ ପାଆନ୍ତି?" ଏହା ଶୁଣି ଶ୍ରୀକୃଷ୍ଣ କହିଲେ, "ଦେବୀ, ତୁମେ ଆଜି ବହୁତ ଭଲ ପ୍ରଶ୍ନଟିଏ ପଚାରିଛ। ମୁଁ ତୁମକୁ ଏକ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେବି। ଯେଉଁ ବ୍ୟକ୍ତି ଏହି କାହାଣୀକୁ ସମ୍ପୂର୍ଣ୍ଣ ଶୁଣିବ, ତାଙ୍କ ଘରେ ମାତା ଲକ୍ଷ୍ମୀ ସଦାସର୍ବଦା ବାସ କରିବେ ଏବଂ ଶନିଦେବଙ୍କର କୃପା ରହିବ।" ତାପରେ ସତ୍ୟଭାମା ପ୍ରତିଜ୍ଞା କଲେ ଯେ ସେ କାହାଣୀକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣିବେ। ଭଗବାନ ଶ୍ରୀକୃଷ୍ଣ କାହାଣୀ ଆରମ୍ଭ କଲେ। ସେ କହିଲେ, "ଦେବୀ, ବହୁ ପୂର୍ବେ ଉତ୍ତରପ୍ରଦେଶର ସ୍ୱାଭବମାନ ନାମକ ଏକ ସହର ଥିଲା। ସେହି ସହରରେ ଏକ ବିଶାଳ ଓ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଠାକୁ କେହି ଯାଉନଥିଲେ। ସେଠାରେ କେବଳ ବନ୍ୟଜନ୍ତୁ ରହୁଥିଲେ। ସେହି ରାଜ୍ୟରେ ଧର୍ମରାଜ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ସେ ବିବାହ କରିନଥିଲେ, କାରଣ ତାଙ୍କୁ କୌଣସି ନାରୀ ପସନ୍ଦ ହିଁ ଆସୁନଥିଲେ। ଦିନେ ରାଜା ସେହି ଜଙ୍ଗଲ ବିଷୟରେ ଶୁଣି ସେଠାକୁ ଯିବାକୁ ସ୍ଥିର କଲେ। ସେ ନିଜ ଘୋଡ଼ାରେ ଚଢ଼ି ଜଙ୍ଗଲକୁ ବାହାରିଲେ। ଯେତେବେଳେ ସେ ଜଙ୍ଗଲ ଭିତରକୁ ପ୍ରବେଶ କଲେ, ସେ ଜଙ୍ଗଲ କୂଳରେ ଏକ କୁଡ଼ିଆ ଦେଖିଲେ। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ, "ମୁଁ ଶୁଣିଥିଲି ଏଠାକୁ କେହି ଆସନ୍ତି ନାହିଁ, ତେବେ ଏହି କୁଡ଼ିଆ କାହାର?" ରାଜା ସେହି କୁଡ଼ିଆ ପାଖରେ ଜଣେ ଅତ୍ୟନ୍ତ ସୁନ୍ଦରୀ ନାରୀକୁ ଦେଖିଲେ। ସେ ଏତେ ସୁନ୍ଦରୀ ଥିଲେ ଯେ ରାଜା ପ୍ରଥମ ଦେଖାରେ ହିଁ ତାଙ୍କ ପ୍ରେମରେ ପଡ଼ିଗଲେ। ସେ ପାଖକୁ ଯାଇ ଦେଖିଲେ ଯେ ସେ ଜଣେ ବେଶ୍ୟା ଥିଲେ, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟ ଏମିତି ଥିଲା ଯେମିତି କେହି ସ୍ୱର୍ଗର ଅପ୍ସରା ଓହ୍ଲାଇ ଆସିଛନ୍ତି। ରାଜା ସେହି ନାରୀଙ୍କୁ ବହୁତ ମନ ଧ୍ୟାନ ସହ ଦେଖୁଥିଲେ ଏବଂ ତାଙ୍କ ପ୍ରେମରେ ପଡ଼ିଯାଇ ତାଙ୍କୁ ବିବାହ ପ୍ରସ୍ତାବ ଦେଲେ। ସେ ଜଣେ ବେଶ୍ୟା ବୋଲି ଜାଣି ମଧ୍ୟ ରାଜା ତାଙ୍କୁ ଭଲ ପାଉଥିଲେ। ସେହି ନାରୀର ସୌନ୍ଦର୍ଯ୍ୟରେ ରାଜା ଏତେ ମୋହିତ ହୋଇଯାଇଥିଲେ ଯେ ଯେଉଁଠି ଅନ୍ୟ ରାଜାମାନେ 42 ବର୍ଷ ବୟସ ସୁଦ୍ଧା ତିନି ଚାରି ଜଣ ରାଣୀ ରଖିଥାନ୍ତି, ଏହି ରାଜା ଏ ପର୍ଯ୍ୟନ୍ତ ବିବାହ କରିନଥିଲେ। ରାଜା ସେହି ବେଶ୍ୟାଙ୍କୁ କହିଲେ, "ହେ ଦେବୀ, ମୁଁ ତୁମ ବିନା ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବି ନାହିଁ। ତେଣୁ ଦୟାକରି ମୋତେ ବିବାହ କର। ମୁଁ ଭଲ ଭାବେ ଜାଣେ ଯେ ତମେ ଜଣେ ବେଶ୍ୟା।" ତାପରେ ବେଶ୍ୟା ଜଣକ ଉତ୍ତର ଦେଲେ, "ହେ ମହାରାଜ, ମୁଁ ଜଣେ ବେଶ୍ୟା। ମୁଁ କାହାକୁ ଭଲ ପାଇପାରିବି ନାହିଁ, କାରଣ ବେଶ୍ୟାର କୌଣସି ଧର୍ମ ନଥାଏ। ସେମାନେ କେବଳ ଟଙ୍କାକୁ ହିଁ ଭଲ ପାଆନ୍ତି। ଯେଉଁଠି ଧନ ମିଳେ, ସେଇଠିକୁ ମୁଁ ଯାଏ। ଆପଣ ଜାଣନ୍ତି କି ମହାରାଜ, ଆପଣଙ୍କ ଭଳି ହଜାର ହଜାର ଲୋକ ଆମ ଜୀବନକୁ ଆସନ୍ତି, କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଢାଳି ଦିଅନ୍ତି ଏବଂ ପୁଣି ଚାଲିଯାଆନ୍ତି।" ରାଜା କହିଲେ, "ହେ ଦେବୀ, ତୁମେ କ'ଣ କହିବାକୁ ଚାହୁଁଛ, ମୁଁ ବୁଝିପାରୁନାହିଁ। ଦୟାକରି ସବୁ ବିସ୍ତାର ଭାବେ କୁହ।" ସେହି ନାରୀ କହିଲେ, "ହେ ରାଜନ, ମୁଁ ଏବେ ବି କୁମାରୀ, କିନ୍ତୁ ମୁଁ ଜଣେ ବିବାହିତ ନାରୀ ଭଳି ଜୀବନ ବିତାଉଛି, କାରଣ ପ୍ରତିଦିନ ନୂଆ ନୂଆ ପୁରୁଷ ମୋ ପାଖକୁ ଆସନ୍ତି, ମୋ ଶରୀର ସହ ଖେଳି ନିଜର କାମନା ପୂରଣ କରନ୍ତି, ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତି ଏବଂ ଚାଲିଯାଆନ୍ତି। ଜଣେ ବେଶ୍ୟା ହୋଇଥିବାରୁ ମୋତେ ଏସବୁ ସହିବାକୁ ପଡ଼େ।" ସେ ପୁଣି କହିଲେ, "ରାଜନ, ମୁଁ ଅନୁରୋଧ କରୁଛି, ଆପଣ ନିଜ ରାଜ୍ୟକୁ ଫେରିଯାଆନ୍ତୁ ଏବଂ ମୋତେ ବିବାହ କରିବାର ଜିଦ୍ ଛାଡ଼ି ଦିଅନ୍ତୁ। ଆପଣ ଉତ୍ତରପ୍ରଦେଶର ଜଣେ ଶକ୍ତିଶାଳୀ ଏବଂ ଧାର୍ମିକ ରାଜା। ଯଦି ଜଣେ ରାଜା ସାମାନ୍ୟ ବେଶ୍ୟାକୁ ବିବାହ କରନ୍ତି, ତେବେ ସମାଜରେ ଆପଣଙ୍କର ବହୁତ ଅପମାନ ହେବ। ଆପଣ ମୋ ଠାରୁ ବହୁତ ସୁନ୍ଦରୀ ରାଜକୁମାରୀ ପାଇପାରିବେ। ଆପଣ ଚାହିଁଲେ ମୋ ଶରୀରର ଥରେ ଉପଭୋଗ କରି ନିଜ ରାଜ୍ୟକୁ ଫେରିଯାଇ ପାରନ୍ତି।" କିନ୍ତୁ ରାଜା ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେ କହିଲେ, "ଦେବୀ, ମୁଁ ସବୁ ଜାଣିଛି, କିନ୍ତୁ ମୁଁ କୌଣସି ମୂଲ୍ୟରେ ତୁମକୁ ବିବାହ କରିବାକୁ ଚାହେଁ।" ରାଜାଙ୍କ ଜିଦ୍ ଦେଖି ବେଶ୍ୟା ଜଣକ କହିଲେ, "ଠିକ୍ ଅଛି ରାଜନ, ମୁଁ ଆପଣଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ମୁଁ ଆପଣଙ୍କ ରାଣୀ ହେବି, କିନ୍ତୁ ମୋର ଦୁଇଟି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ, ମୋର ବୃଦ୍ଧ ପିତାମାତାଙ୍କୁ ଆପଣଙ୍କ ପ୍ରାସାଦକୁ ନେବାକୁ ହେବ ଏବଂ ତାଙ୍କର ସେବା କରିବାକୁ ହେବ। ଯଦି ତାଙ୍କର କିଛି ଅସୁବିଧା ହୁଏ, ତେବେ ମୁଁ ରାଜମହଲ ଛାଡ଼ି ଚାଲି ଆସିବି। ଦ୍ୱିତୀୟ ସର୍ତ୍ତ, ମୁଁ ରାଜମହଲରେ ଯାହା ବି କରିବି, ଆପଣ ମୋତେ କେବେ ରୋକିବେ ନାହିଁ। ଯେଉଁଦିନ ଆପଣ ମୋ ଉପରେ କଟକଣା ଲଗାଇବେ, ମୁଁ ସେହିଦିନ ହିଁ ଚାଲିଯିବି। ରାଜା ପ୍ରେମରେ ପାଗଳ ହୋଇ ଉଭୟ ସର୍ତ୍ତ ମାନିନେଲେ। ଉଭୟଙ୍କର ବିବାହ ହେଲା ଏବଂ ରାଜା ତାଙ୍କୁ ଓ ତାଙ୍କ ପିତାମାତାଙ୍କୁ ଧରି ରାଜମହଲକୁ ଫେରିଲେ। ବୃଦ୍ଧ ପିତାମାତାଙ୍କ ପାଇଁ ସୈନ୍ୟମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଲେ। ଯେତେବେଳେ ପ୍ରଜାମାନେ ଏହି ଖବର ଶୁଣିଲେ, ସେମାନେ ବହୁତ ଦୁଃଖିତ ହେଲେ, କାରଣ ସେମାନେ ଚାହୁଁନଥିଲେ ଯେ ଜଣେ ରାଜା ଜଣେ ବେଶ୍ୟାକୁ ବିବାହ କରନ୍ତୁ। ଅନ୍ୟପଟେ ରାଜା ନିଜ ପତ୍ନୀଙ୍କ ପ୍ରେମରେ ଏତେ ମଜିଗଲେ ଯେ ସେ ରାଜସଭାକୁ ଯିବା ମଧ୍ୟ ଭୁଲିଗଲେ। ଦିନରାତି ସେ କେବଳ ନିଜ ପତ୍ନୀଙ୍କ ଗହଣରେ ରହିଲେ। ଏହା ଦେଖି ମନ୍ତ୍ରୀ ଏବଂ ପ୍ରଜାମାନେ ବହୁତ ରାଗିଗଲେ। ଜଣେ ମନ୍ତ୍ରୀ ରାଜାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ରାଜା କିଛି ଶୁଣିଲେ ନାହିଁ। ଏହା ଦେଖି ଶେଷରେ ସବୁ ମନ୍ତ୍ରୀମାନେ ଏକାଠି ହୋଇ ପରସ୍ପର ଭିତରେ ଆଲୋଚନା କଲେ ଏବଂ ସହରର କିଛି ଚତୁର ଚୋରଙ୍କୁ ଡକାଇଲେ ଏବଂ ସେମାନଙ୍କୁ କହିଲେ, ତୁମକୁ ସେହି ବେଶ୍ୟାର ବୃଦ୍ଧ ପିତାମାତାଙ୍କର ହତ୍ୟା କରିବାକୁ ହେବ। ଏଥିପାଇଁ ଆମେ ତୁମକୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବୁ। 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣି ଚୋରମାନେ ରାଜି ହୋଇଗଲେ ଏବଂ କହିଲେ, ମନ୍ତ୍ରୀ ମହୋଦୟ, ଆଜି ରାତିରେ ହିଁ ଆପଣଙ୍କ କାମ ହୋଇଯିବ। ଅଧରାତିରେ ଚୋରମାନେ ଗୋପନରେ ପ୍ରାସାଦରେ ପ୍ରବେଶ କଲେ ଏବଂ ବୃଦ୍ଧ ପିତାମାତାଙ୍କୁ ହତ୍ୟା କରି ଫେରାର ହୋଇଗଲେ। ଚିତ୍କାର ଶୁଣି ରାଜା ଧର୍ମରାଜ ଓ ସେହି ନାରୀ ସେଠାକୁ ଦୌଡ଼ିଗଲେ ଏବଂ ଦେଖିଲେ ଯେ ପିତାମାତାଙ୍କର ମୃତ୍ୟୁ ହୋଇସାରିଛି। ରାଜା ଚୋରମାନଙ୍କ ପଛରେ ଗୋଡ଼ାଇଲେ, କିନ୍ତୁ ସେମାନେ ଜଙ୍ଗଲକୁ ଖସି ପଳାଇଲେ। ରାଜା ଦୁଃଖିତ ହୋଇ ଫେରିବା ପରେ ବେଶ୍ୟା ଜଣକ ପଚାରିଲେ, ସ୍ୱାମୀ, ଏବେ ମୁଁ କ'ଣ କରିବି? ରାଜା କହିଲେ, ହେ ଦେବୀ, ମୁଁ ମୋର ପ୍ରତିଜ୍ଞା ରକ୍ଷା କରିପାରିଲି ନାହିଁ। ମୁଁ ତୁମର ଦୁଇଟି ଯାକ ସର୍ତ୍ତ ପୂରଣ କରିବାରେ ବିଫଳ ହେଲି। ଏହା ଶୁଣି ସେହି ନାରୀ କହିଲେ, ହେ ନାଥ, ଠିକ୍ ଅଛି, ମୋ ସର୍ତ୍ତ ଅନୁସାରେ ମୁଁ ଏବେ ତୁମର ପ୍ରାସାଦ ଛାଡ଼ି ଚାଲିଯାଉଛି। ରାଜା ବହୁତ ବୁଝାଇଲେ ମଧ୍ୟ ସେ ନିଜ କୁଡ଼ିଆକୁ ଫେରିଗଲେ। ରାଜା ତାଙ୍କ ବିନା ବହୁତ ଦୁଃଖରେ ରହିଲେ। ସେ ଖିଆପିଆ ଛାଡ଼ିଦେଲେ, ରାତି ସାରା ଶୋଇପାରିଲେ ନାହିଁ। କିଛି ଦିନ ପରେ ରାଜା ଅତ୍ୟନ୍ତ ଦୁଃଖିତ ହୋଇ ପୁଣି ଘୋଡ଼ାରେ ଚଢ଼ି ଜଙ୍ଗଲରେ ଥିବା ସେହି କୁଡ଼ିଆ ପାଖକୁ ଗଲେ। ରାଜା ସେଠାରେ ପହଞ୍ଚି କାକୁତି ମିନତି ହୋଇ କହିଲେ, ପ୍ରିୟେ, ତୁମେ ମୋର ପତ୍ନୀ। ତୁମେ ଚାଲିଯିବା ପରେ ମୋ ଜୀବନରୁ ସବୁ ଖୁସି ଚାଲିଯାଇଛି। ମୁଁ ତୁମକୁ ବହୁତ ଭଲ ପାଏ। ଦୟାକରି ପୁଣି ପ୍ରାସାଦକୁ ଫେରିଆସ। ଏହା ଶୁଣି ବେଶ୍ୟା କହିଲେ, ହେ ରାଜନ, ମୁଁ କିଛି ଦିନ ପାଇଁ ତୁମ ପ୍ରାସାଦରେ ରାଣୀ ହୋଇ ରହିଥିଲି, କିନ୍ତୁ ଆପଣ ଭଲ ଭାବେ ଜାଣନ୍ତି, ମୁଁ ଜଣେ ବେଶ୍ୟା। ଜଣେ ବେଶ୍ୟାର କୌଣସି ଧର୍ମ ନଥାଏ। ସେ ପ୍ରତିଦିନ ନୂଆ ନୂଆ ପୁରୁଷ ସହ ସମ୍ପର୍କ ରଖେ, କାରଣ ନିଜ ଶରୀର ବିକ୍ରି କରିବା ହିଁ ତାର ପେସା। ଆପଣଙ୍କ ଭଳି ଅନେକ କାମୁକ ଲୋକ ମୋ ଦୁଆରକୁ ଆସନ୍ତି ଏବଂ ଟଙ୍କା ଦେଇ ମୋ ଶରୀରର ଉପଭୋଗ କରନ୍ତି। ସେ ପୁଣି କହିଲେ, ରାଜନ, ଆପଣ ସର୍ତ୍ତ ରକ୍ଷା କରିପାରିଲେ ନାହିଁ, ତେଣୁ ମୁଁ ଆଉ ଫେରିବି ନାହିଁ। ଆପଣ ଜଣେ ମହାନ ରାଜା। ଜଣେ ବେଶ୍ୟାର ପ୍ରେମରେ ଏମିତି ପାଗଳ ହେବା ଆପଣଙ୍କୁ ଶୋଭା ପାଏ ନାହିଁ। ମୁଁ ଆପଣଙ୍କୁ କିଛି ଜ୍ଞାନର କଥା କହୁଛି, ତାହାକୁ ନିଜ ଜୀବନରେ ଉପଯୋଗ କରନ୍ତୁ। ମୋର ପ୍ରଥମ ପରାମର୍ଶ ହେଉଛି, ଜଣେ ବେଶ୍ୟାକୁ ଭଲ ପାଇ ତାକୁ ପତ୍ନୀ କରିବା ଜଣେ ରାଜା ପାଇଁ ଉଚିତ ନୁହେଁ। ବେଶ୍ୟା ଜଣକ ରାଜାଙ୍କୁ ବୁଝାଇ କହିଲେ, ଜଣେ ବେଶ୍ୟାର କୌଣସି ଧର୍ମ ନଥାଏ। ସେ ତାର ଜୀବନରେ ଅନେକ ପାପ କରିଥାଏ ଏବଂ ଅଜସ୍ର ପୁରୁଷଙ୍କ କାମନାର ଶିକାର ହୋଇଥାଏ। ହେ ମହାରାଜ, ମୁଁ ପ୍ରତିଦିନ କେଉଁ ନା କେଉଁ ପୁରୁଷର ଶିକାର ହୁଏ। ତେଣୁ ମୋ ଶରୀରର ବାସ୍ତବତାକୁ ବୁଝନ୍ତୁ ଏବଂ ମୋ ପ୍ରେମରେ ଅନ୍ଧ ହୁଅନ୍ତୁ ନାହିଁ। ସେ ପୁଣି କହିଲେ, ରାଜନ, ମୋର ଦ୍ୱିତୀୟ କଥା ହେଉଛି, ମୋର କୌଣସି ଧର୍ମ ନାହିଁ ସତ, କିନ୍ତୁ ସମାଜର ନାରୀମାନଙ୍କର ଏକ ସ୍ୱତନ୍ତ୍ର ଧର୍ମ, ରୀତିନୀତି ଓ ପରମ୍ପରା ଥାଏ। ଆପଣ ସେହି ନାରୀମାନଙ୍କୁ ବିବାହ କରି ଧର୍ମ ପାଳନ କରିପାରିବେ। ଆମର ବେଦ ଓ ପୁରାଣ ଅନୁସାରେ ଜଣେ ସାମାଜିକ ନାରୀର ଧର୍ମ ହେଉଛି ନିଜ ସ୍ୱାମୀଙ୍କ ସହ ରହିବା, ସ୍ୱାମୀଙ୍କର ସେବା କରିବା ଏବଂ ତାଙ୍କୁ ଈଶ୍ୱର ଜ୍ଞାନ କରି ତାଙ୍କର ପ୍ରତିଟି କଥା ମାନିବା। ସେହି ନାରୀମାନଙ୍କ ପାଇଁ ସ୍ୱାମୀ ଦୁର୍ବଳ ବା ଶକ୍ତିହୀନ ହୋଇଥିଲେ ମଧ୍ୟ ସେ ତାଙ୍କ ପାଇଁ ସବୁଠାରୁ ବଡ଼ ଦେବତା। ସେମାନେ କୌଣସି ବି ପରିସ୍ଥିତିରେ ସ୍ୱାମୀଙ୍କୁ ଛାଡ଼ି ପାରନ୍ତି ନାହିଁ। ବେଶ୍ୟା ଜଣକ ଆହୁରି ମଧ୍ୟ କହିଲେ, ଜଣେ ସାମାଜିକ ନାରୀ ଚାହେଁ ଯେ ତାର ସ୍ୱାମୀ ଯେମିତି ଅନ୍ୟ କୌଣସି ସ୍ତ୍ରୀ ପାଖକୁ ନ ଯାଆନ୍ତୁ, କାରଣ ସ୍ୱାମୀ ଅନ୍ୟ ନାରୀ ପାଖକୁ ଗଲେ ଘରେ କଳହ ଆରମ୍ଭ ହୁଏ। ସେଥିପାଇଁ ଜଣେ ପୁରୁଷ ସମାଜର ନାରୀକୁ ହିଁ ବିବାହ କରିବା ଉଚିତ। କେବଳ ସ୍ତ୍ରୀ ନୁହେଁ, ପୁରୁଷ ମଧ୍ୟ ନିଜ ପତ୍ନୀ ପ୍ରତି ସମର୍ପିତ ରହିବା ଉଚିତ। କିନ୍ତୁ ମୁଁ ଜଣେ ବେଶ୍ୟା। ମୁଁ ସେଇଠିକୁ ଯିବି ଯେଉଁଠି ମୋତେ ଅଧିକ ଟଙ୍କା ମିଳିବ। ଟଙ୍କା ପାଇଁ ଆମେ ପ୍ରତିଦିନ ନୂଆ ନୂଆ ପୁରୁଷଙ୍କ ରାଣୀ ସାଜୁ। ସେ ରାଜାଙ୍କୁ ଉପଦେଶ ଦେଇ କହିଲେ, ରାଜନ, ସମାଜର ନାରୀମାନେ ସ୍ୱାମୀ ଅଭାବରେ ଥିଲେ ମଧ୍ୟ ତାଙ୍କୁ ଛାଡ଼ି ଧନୀ ଲୋକ ପାଖକୁ ଯିବା ଉଚିତ ନୁହେଁ। ଯଦି ସ୍ତ୍ରୀ ନିଜ ଗରିବ ସ୍ୱାମୀ ସହ ସବୁବେଳେ କଳହ କରେ, ତେବେ ସେ ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯଦିଓ ଲକ୍ଷ୍ମୀ ସେ ଘରକୁ ଆସନ୍ତି, ତେବେ ସେ ଗୋଟିଏ ଦ୍ୱାର ଦେଇ ଆସି ଅନ୍ୟ ଦ୍ୱାର ଦେଇ ତୁରନ୍ତ ଚାଲିଯାଆନ୍ତି। ସ୍ତ୍ରୀ ଯେତେ କଷ୍ଟରେ ଥିଲେ ବି ସ୍ୱାମୀଙ୍କୁ ଭଲ ପାଇବା ଉଚିତ ଏବଂ କହିବା ଉଚିତ, ସ୍ୱାମୀ, ମୁଁ ତୁମ ସାଙ୍ଗରେ ଅଛି, ଚିନ୍ତା କର ନାହିଁ, ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଯିବ। ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ହୁଏ, କିନ୍ତୁ ସେମାନଙ୍କ ପ୍ରେମ ସମାନ ରହିବା ଉଚିତ। ଯଦି ଘରର କଳହ କଥା ପଡ଼ୋଶୀଙ୍କ ପାଖକୁ ଯାଏ, ତେବେ ବୁଝିବାକୁ ହେବ ଯେ ସେମାନଙ୍କ ସମ୍ପର୍କ ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ଆଉ ହଁ, ଯଦି ସ୍ୱାମୀ କୌଣସି ଭୁଲ କାମ କରନ୍ତି କିମ୍ବା ଆପଣଙ୍କୁ ଭୁଲ କାମ କରିବାକୁ ବାଧ୍ୟ କରନ୍ତି, ତେବେ ସେଠାରେ ସ୍ୱାମୀଙ୍କ କଥା ମାନିବା ଉଚିତ ନୁହେଁ। ଶେଷରେ ସେ ମାତା ଅନୁସୂୟାଙ୍କୁ ଉଦାହରଣ ଦେଇ କହିଲେ ଯେ ମାତା ଅନୁସୂୟା ଜଙ୍ଗଲରେ ଏକ କୁଡ଼ିଆରେ ରହି ମଧ୍ୟ ନିଜର ସମସ୍ତ ହୃଦୟ ଆଉ ଆତ୍ମା ଦେଇ ନିଜ ସ୍ୱାମୀଙ୍କ ସେବା କରିଥିଲେ ଏବଂ ନିଜର ପତିବ୍ରତା ଧର୍ମ ପାଳନ କରିଥିଲେ। ମାତା ଅନୁସୂୟା ନିଜ ସ୍ୱାମୀଙ୍କୁ ହିଁ ନିଜର ଦେବତା ମାନୁଥିଲେ। ସାଙ୍ଗମାନେ, ମାତା ଅନୁସୂୟାଙ୍କ ପାଖରେ ଧନ ନଥିଲା। ସେ ଅତ୍ୟନ୍ତ ଗରିବ ଥିଲେ, କିନ୍ତୁ ସେ କେବେ ବି ଏହା ଭାବିନଥିଲେ ଯେ ମୁଁ ଗରିବ, ତେଣୁ ମୁଁ କୌଣସି ଧନୀ ବ୍ୟକ୍ତିଙ୍କ ପାଖକୁ ଯିବା ଉଚିତ। ତାଙ୍କ ସ୍ୱାମୀ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି ଥିଲେ। ଜଣେ ନାରୀ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାଙ୍କର ସ୍ୱାମୀ। ସମ୍ପତ୍ତିର ଅର୍ଥ କେବଳ ସୁନା, ରୂପା କିମ୍ବା ଅନେକ ଟଙ୍କା ନୁହେଁ। ଜଣେ ନାରୀର ପ୍ରକୃତ ସମ୍ପତ୍ତି ହେଉଛି ତାଙ୍କର ସ୍ୱାମୀ ଏବଂ ସନ୍ତାନ। କିନ୍ତୁ ଆଜିର କଳିଯୁଗରେ ଅନେକ ନାରୀଙ୍କ ପାଇଁ ଟଙ୍କା ଓ ସମ୍ପତ୍ତି ହିଁ ସବୁଠାରୁ ବଡ଼ ହୋଇଯାଇଛି ଏବଂ ସ୍ୱାମୀଙ୍କର କୌଣସି ମୂଲ୍ୟ ରହୁନି। ଆପଣମାନେ ନିଶ୍ଚୟ ନିଜ ଗାଁ, ପଡ଼ୋଶୀ ବା ନିଜ ଘରେ ଦେଖିଥିବେ ଯେ ଟଙ୍କା ପାଇଁ କେତେ କଳହ ହେଉଛି। ସେଥିପାଇଁ ହେ ରାଜନ, ଜଣେ ପତ୍ନୀ ସବୁବେଳେ ନିଜର ଧର୍ମ ପାଳନ କରିବା ଉଚିତ। ସେହି ବେଶ୍ୟା ଆହୁରି ମଧ୍ୟ କହିଲେ, ହେ ରାଜନ, ଆମ ଭଳି ବେଶ୍ୟାମାନଙ୍କ ଜାଲରେ ଛନ୍ଦି ହୁଅନ୍ତୁ ନାହିଁ। ଆପଣ ଆମ ପ୍ରେମରେ ଅନ୍ଧ ଓ ପାଗଳ ହୋଇଯାଇଛନ୍ତି। ଜଣେ ରାଜା କେବେ ବି କେବଳ ନିଜ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ, ବରଂ ନିଜ ପ୍ରଜାମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ। ଆପଣ କେବଳ ନିଜ କଥା ଭାବୁଛନ୍ତି, ପ୍ରଜାଙ୍କ କଥା ଭୁଲି ଯାଇଛନ୍ତି। ମୁଁ ପ୍ରତିଦିନ କେତେ ପୁରୁଷଙ୍କୁ ଭେଟେ, ତାହାର କୌଣସି ହିସାବ ନାହିଁ। ତେଣୁ ରାଜନ, ଆପଣ ନିଜ ରାଜ୍ୟକୁ ଫେରିଯାଆନ୍ତୁ, ନିଜ ପ୍ରଜାଙ୍କ ଯତ୍ନ ନିଅନ୍ତୁ ଏବଂ କୌଣସି ରାଜ୍ୟର ରାଜକୁମାରୀଙ୍କୁ ବିବାହ କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରଜାମାନେ ଜଣେ ଭଲ ରାଣୀ ପାଇପାରିବେ ଏବଂ ଖୁସିରେ ରହିବେ। ବେଶ୍ୟାଙ୍କ କଥା ଶୁଣିପରେ ରାଜାଙ୍କର ଜ୍ଞାନୋଦୟ ହେଲା। ସେ ତାଙ୍କୁ କ୍ଷମା ମାଗି କହିଲେ, ହେ ଦେବୀ, ଆଜି ତୁମେ ମୋର ଆଖି ଖୋଲିଦେଲ। ମୁଁ ଏକ ଭୁଲ ପଥରେ ଯାଉଥିଲି, କିନ୍ତୁ ତୁମେ ମୋତେ ସଠିକ୍ ମାର୍ଗ ଦେଖାଇଲ। ଏହାପରେ ରାଜା ନିଜ ପ୍ରାସାଦକୁ ଫେରିଗଲେ ଏବଂ ଜଣେ ସୁନ୍ଦରୀ ରାଜକୁମାରୀଙ୍କୁ ବିବାହ କରି ନିଜ ରାଜ୍ୟରେ ସୁଖ ଶାନ୍ତିରେ ରହିଲେ। ତେଣୁ ସାଙ୍ଗମାନେ, ଜଣେ ବେଶ୍ୟା ଆମ ସମସ୍ତଙ୍କୁ ଏହି ଶିକ୍ଷା ଦେଲେ ଯେ ସମୟ ଯେମିତି ବି ହେଉ, ପତ୍ନୀ ସବୁବେଳେ ସ୍ୱାମୀଙ୍କୁ ଏବଂ ସ୍ୱାମୀ ସବୁବେଳେ ପତ୍ନୀଙ୍କୁ ଭଲ ପାଇବା ଉଚିତ। ମୃତ୍ୟୁ ପର୍ଯ୍ୟନ୍ତ ଏହି ଭଲ ପାଇବା ସମାନ ରହିବା ଉଚିତ, ସେମାନେ ବୃଦ୍ଧ ହୁଅନ୍ତୁ ବା ଯୁବକ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ଏ ପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହିପରି ଜ୍ଞାନମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.